ଏଗୁଡା ଦିଶୁଛି କିନ୍ତୁ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ଅର୍ଚ୍ଚନା। ୱେଲକମ୍ କରୁଛି ମୋ ଚ୍ୟାନେଲ ଅର୍ଚ୍ଚନା ଜିତୱାଲକୁ। ମୁଁ ପୁଣି ଥରେ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ। ଏଇ ଭିଡ଼ିଓଟି ବହୁତ ହି ମଜାଦାର ହେବାର ଅଛି ଆଗକୁ। ଆମ ଗୋଟେ ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍କୁ ଯିବୁ ଏବେ। ରେଡ଼ି ହେଇସାରିଲେଣି ଆପଣମାନେ ଦେଖିପାରୁଥିବେ। ଆଉ ଆଜି ଆମର ଥିମ୍ ଅଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଜିତୁ ତ ରେଡ଼ି ହେଉଛନ୍ତି, ମୁଁ ଦେଖେଇବି ତାଙ୍କ ଯେଉଁ ଗେଟ୍ଅପ୍ ବି ମୁଁ ଦେଖେଇବି, ସେ ଜାଣିପାରିବେ ତାହେଲେ ଆମ ଥିମ୍ ଆଜି କେମିତି। ତ ଓଡ଼ିଶାରେ ତ ଆପଣମାନେ ଜାଣିଛନ୍ତି ଲଘୁଚାପ, ସେ ଲଘୁଚାପରେ ବି ଆମେମାନେ ଯୋଦ୍ଧାମାନେ ପୁରା ରେଡ଼ି ହେଇଯାଇଛୁ ଯିବା ପାଇଁ ବୁଲିବା ପାଇଁ। ତ ବାଇକ୍ରେ ତ ଯିବା ପାଇଁ ମୋତେ ବହୁତ ଭଲ ଲାଗେ, ମୁଁ ବାଇକ୍ରେ ଯାଇ ହେବନି। ଆଉ ଟିକିଏ ବାଇକ୍ରେ ଯେଉଁ ହାବା ଲାଗେ ଟିକିଏ ବହୁତ କମ୍ଫର୍ଟେବୁଲ୍ ଫିଲ୍ ହୁଏ ମୋତେ। ତ ଆଜି ଗାଡ଼ିରେ ଯିବା ପାଇଁ ପଡ଼ିବ, କାର୍ରେ ସେଇ ମଜାଟା ଆସିବନି କାର୍ରେ ଯେତିକି ବାଇକ୍ରେ ଆସେ। ତ ଆମେ ଚାଲିଲୁ ଏବେ, ମୁଁ ରାସ୍ତାରେ ଭିଡ଼ିଓ ମାନେ ଦେଖେଇବି ଆମେ କୁଆଡ଼େ ଯାଉଛୁ। ଆଉ ଆପଣମାନେ ଗେସ୍ କରିବେ ସେ ଜାଗାଟା ଗାଡ଼ି ଆସିଛି, ମୁଁ ପାଗ ଆପଣମାନେ ଦେଖୁଛି। ଏବେ ଅଲରେଡ଼ି ବର୍ଷା ହେଇସାରିଛି ସକାଳେ, ବହୁତ ଘର ଘରି ମାରୁଛି। ଆଜି ଆମର ବ୍ଲାକ୍ ଥିମ୍ ଦେଖିପାରୁଥିବେ, ମାମୁଁ ପୁଅ ବାଦଲ ସେ ବି ବ୍ଲାକ୍, ମୋ ଭାଇ ବି ବ୍ଲାକ୍। ଦେଖିପାରିଲେ ପୁରା ଏମିତି ପାଗରେ ଆମେ ବୁଲିବା ପାଇଁ ଯାଉଛେ, ବହୁତ ଜସ୍ ଆମର ବୁଲାବୁଲିରେ। ମାନେ ସକାଳେ ସକାଳେ ଖରା କରିଥିଲା, ହଠାତ୍ କେମିତି ଦେଖ ମେଘ ହେଇଗଲା, ଏସବୁ ବ୍ଲାକ୍ ବିୟୁଟି ଆସୁଛନ୍ତି। କହୁନା
ସାଙ୍ଗ ମାନେ ଫାଇନାଲି ଏତେ ବର୍ଷରେ ଏତେ ଷ୍ଟ୍ରଗଲ ଭିତରେ ବି ଆମେ ପହଞ୍ଚିଯାଇଛୁ ବାଗଦା ବିଚ୍, ମାନେ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟର ବାଗଦା ବିଚ୍। ଏଇଟା ବହୁତ କମ୍ ଲୋକ ଜାଣନ୍ତି, ତ ମୁଁ ଭାବିଲି ମୋ ବ୍ଲଗ୍ ଥରେ ଆପଣମାନଙ୍କୁ ଜଣେଇବି ଯେ ଏଠି ଗୋଟେ ବହୁତ ସୁନ୍ଦର ବିଚ୍ ଅଛି ବୋଲି। ତ ଚାଲନ୍ତୁ ଭିତରକୁ ଯିବା, ବହୁତ ବର୍ଷା ପାଗ, ବହୁତ ଜୁଆର ଆସୁଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଲହରି ଆସୁଛି ଏତେ ଜୋର, ପୁରା ସାଉଣ୍ଡ ଡର ଲାଗୁଛି, ପୁରା ଭୟାନକ। ବର୍ଷା ବର୍ଷା ପାଗରେ ଥଣ୍ଡା ଥଣ୍ଡା ମୌସମରେ ବିଚ୍ରେ ବୁଲିବାର ମଜା, ଆଉ କ'ଣ ସହିତ ଆଉ ଏଠି ଆମର ସବୁ ଟୁରିଷ୍ଟ ମାନେ ସବୁ ଆସିଛନ୍ତି। କ'ଣ ଶାମୁକା, ଏଠି ଶଙ୍ଖ ଶଙ୍ଖ ଶାମୁକା ତାପରେ ଗଲାବେଳେ ସେଇ କ୍ୟାମ୍ପ ହେଇଯିବୁ, ଯଦି ଫାଙ୍କା ହେଇଥିବ ତ ପଶିବୁ, ନହେଲେ ଦେଖିବା କ'ଣ ହେଉଛି ଆଉ। ସମୁଦ୍ର ଏକ ପିଅ ନାହିଁ ବଣି ଚଢ଼େଇ, ଆସ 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 ମତେ ବେଗ ଧରେଇ ଦେଇଛନ୍ତି, ଏଇଠି ନିଜେ ଆଇକି ଏନ୍ଜୟ କରୁଛନ୍ତି ବିଚ୍ରେ। ଏଇଟା ହଉଛି ଆମର ତାର ନଜାରା, ଉପଲାଗଡ଼ର ନଜାରା। ଆଉ ଏବେ ବର୍ଷା ସିଜିନ୍ ନା, ଯୋଉ ଲଘୁଚାପ ପାଇଁ ବର୍ଷା ହେଉଛି, ସେଥିପାଇଁ ଏବେ ଟିକେ ମାନେ କ୍ଲାଉଡ୍ କ୍ଲାଉଡ୍ ରହିଛି ଆକାଶଟା, ତ ସେଥିପାଇଁ ମସ୍ତ ଦେଖାହଉଛି। ବହୁତ ଦିନ ପରେ ଆମେ ବିଚ୍ ଆସିଛୁ, ସେଥିପାଇଁ ବହୁତ ଏକ୍ସାଇଟମେଣ୍ଟ, ସବୁ ଦେହରେ ଯେତିକି ସବୁ ଚାପି ରହିଥିଲା, ତ ଆଜି ସବୁ ବାହାରିଛି। ଆଉ ବର୍ଷା ବି ହାଲକା ପକଉଛି, ତ ସେଥିପାଇଁ ବର୍ଷା ବି ହାଲକା ପକଉଛି, ଫିର୍ ବି ଆମେ ଓଦା ହେଇକି ଚଲେଇଛେ ଆଉ। ସବୁ କିଛି ଆପଣମାନଙ୍କ ପାଇଁ, ଆଉ ଆପଣମାନଙ୍କ ଭଲ ପାଇବା, ବର୍ଷା ଜୋସେ ପକେଇଲା, ତ ଏଭଳି ଆମର ସବୁ ଏବେ କାର୍ଯ୍ୟକ୍ରମ ଚାଲୁ ରହିବ, ଟିକେ ବୁଲାବୁଲି ହବ, ତ ଦେଖାଯାଉ ଆଗକୁ କ'ଣ ହଉଛି, ବର୍ଷା ଛାଡ଼ୁଛି ନା ନାହିଁ, କି ଏମିତି ଅଦା ହେଇକି ସବୁ କିଛି କରିବା ପାଇଁ ପଡିବ। ସିଏ ମରିଯାଇଛି ସାୟଦ, ସେଥିପାଇଁ କାଇଁ ହଲୁ ନଥିଲା। ଏଠି ଆମ ନେଟୱାର୍କ ପାଉନି କାହିଁକିନା ବିଚ୍ ସାଇଡ୍ର ନେଟୱାର୍କ ଟିକେ ଡାଉନ୍ ରୁହେ, ସେଥିପାଇଁ ଇଏ ପୁରା ପାଗଳ, ତାର ନେଟୱାର୍କ ଆସୁନି, ରିଲ୍ସ ରିଲ୍ସ ବନେଇବ ପୁରା ଯାଇଛନ୍ତି। ବାରଟା ସବୁ ଉଦା ହେଇଛି ବୋଧେ,
ଆମର ତ ବାଡା ନାହିଁ ଜାଣିଛ ଚପଲ ହେଇଗଲା ଉଟା କାରଣ ଆମେ ଆସିଲୁ ବୁଲିବାକୁ ପାଣି ଭିତର ମୁଁ ଉଟା ହଉନି ବୋଲି କଣ୍ଟ୍ରୋଲ ଥିଲି ଆସ ଭିତର ଏଇଠି ଆସ ଆରେ ଏଇଠିକି ଆସ ପୁରୀ ସମୁଦ୍ର ବି ଡର ଏଠି ବି ଡର ସବୁଆଡେ ଡର ଆଉ ଡରି ଡରି ଆଉ କେତେ ଦିନ ଭିତରକୁ ଯାଇ କଣ ପାଗ ଭିତରୁ ନାହିଁ ଏଇଠି ସାମ୍ନାରେ ରହିବା ଜଷ୍ଟ ଛୁଆ ଖେଳୁଛନ୍ତି ଦେଖ କଣ କଲଣି ପାଣି ରହିବେ ପାଣି ହେଇଗଲା ପାଣି ଫୁଲ ଗଡିଆର ବହୁତ ହି ମଜା ମସ୍ତି ହେଲାନି ବହୁତ ନାଚ ଗୀତ ବି ହେଲାନି ବହୁତ ରିଲ୍ସ ବନା ବି ହେଲାନି ତିନିଟା ଆଉ ଭଲାନି ଆମେ ଏମିତିରେ ତ ଲେଟ୍ରେ ବାହାରିଥିଲେ ଗାଡ଼ି ଆସିବା ଟିକେ ଲେଟ୍ ହେଇଥିଲା ବୋଲି ଲେଟ୍ରେ ବାହାରିଥିଲେ ବର୍ଷା ପାଇଁ ବି ବହୁତ ଟାଇମ୍ ରହିଗଲେ ଗାଡ଼ି ଭିତରେ ଭୋକ ବହୁତ ଜୋର ହେଲାନି ତ ଖାଇବା ପାଇଁ ତ ପଡ଼ିବ ଖାଇସାରିବା ପରେ ଦେଖିବା କ'ଣ କରିବା ତାପରେ ଦେଖି ଦେଖିବା ତ କେମିତି ମାନେ କାଚ ବଟଲ୍ ସବୁ ଭାଙ୍ଗିକି ପକେଇଛନ୍ତି ଯେତେବେଳେ ଆସୁଥିବେ ବୁଲାବୁଲି ପାଇଁ ଲୋକମାନେ ମନରେ ପଶିବ इतने तेजस्वी लोग हैं हमारे पास कितने शानदार विचार रखते हैं जी आप चमको नहीं चलो खुली हो चालो ସବୁ କୁଟା ସବୁ କେମିତି ପଡିଛି ଏଠି ପୁରା ଦୂଷିତ ହେଇଯାଇଛି ଏରିଆ ବାଲିରେ ଚାଲିବା ବହୁତ କଷ୍ଟ ସବୁ ଚାଲିଛନ୍ତି ଭାଇର ମୋର ସରୁନି ଫଟୋ ଉଠା ଏ ନୌକାଟା ଭାଙ୍ଗି ଯାଇଛି ନା ହଁ ମାଇ ନୌକାଟା ଭାଙ୍ଗି ଯାଇଛି ବୁଲାବୁଲି ସାରିକି ଆସିଲୁ ତ ଏବେ ଖାଇବା ପାଇଁ ଯିବୁ ତ କେଇଠି କ'ଣ ଅଛି ଦେଖିବେ ଏଠି ତ ପୁରା ଗାଁ ଭିତରେ ମାନେ ଗାଁର ଏଣ୍ଡିଂଟା ହେଉଛି ବିଚ୍ ତ ଗାଁ ଗହଳି ରାସ୍ତା ଭିତରେ ଆମେ ଆସିଲୁ ଆପଣଙ୍କୁ ତ ଦେଖୁଥିଲୁ ଆସିଲା ବେଳେ ତ ଦେଖିବା କେଉଁଠି କ'ଣ ଖାଇବା ପାଇଁ କ'ଣ ରେଷ୍ଟୁରାଣ୍ଟ କ'ଣ ଅଛି କି କ'ଣ କ'ଣ ଢାବା ଫାବା ଅଛି ଦେଖିବା ଟିକେ ଏଠି ତ ଆମେ ଦେଖିଥିଲୁ ମ୍ୟାପ୍ରେ କି ଅଛି ବୋଲି ଏପଟେ କ'ଣ କିଛି ନାହିଁ ନା ଏପଟେ କିଛି ନାହିଁ ହଁ ହଁ ଦୋକାନ ବନ୍ଦ ହେଇଗଲାଣି ଚାଲ ଦେଖିବା ଆଗରେ ଦେଖିବା କଣ ଅଛି କଣ ନାହିଁ ଯିବି ସେ ଆଗରେ ଦେଖିବା ଏଇଟା ଯୋଉ ଘେରା ହେଇଛି ତ ଘେରା ହେଇଛି ହଁ ଏଇଟା ତ ଏକା ସିଷ୍ଟମ ବୋଧେ ହଁ ତା ଭିତରେ ଟେଣ୍ଟ ଟାଇପ୍ ଅଛି ଦେଖିବା କଣ ଖୋଲି ଯାଇ ଦେଖ ପଚାରେ ଖୋଲି ପଚାରେ ଯେମିତି କଣ ଯେମିତି ମିଳିବ କି ନାହିଁ କେମିତି କଣ କିସ ନେବେ ଏଟା ଖାଲି ଜଷ୍ଟ ରହିବା ପାଇଁ ବୋଧେ ଦେଖିପାରୁଥିବେ କେତେ ସୁନ୍ଦର ସବୁ ଛୋଟ ଛୋଟ ଘର ଟୁରିଷ୍ଟ ମାନେ ଆସିକି ଏଠି ରହିପାରିବେ
बुकिंग करिया पई पड़ियो गोटे दिन पूर्व आपन माने बुकिंग करियो बुकिंग कला पर एठी डायरेक्ट आसी की रोई बार रात्रे हॉल भी करि परबे देखो तो केते सुंदर सब घरडा बनाई छी मांस को काटी काटी चिकले नंबर कांटेक्ट करले से जे करियो मना करियो रे कोन आ बुक बहुत बेटर आसीनी होटलली भलो होटल किछि भी नाही तो हम से नेशनल साइट रे जो ढाबा छै सेई ढाबा रे खाइ दे छी मना कैसे के लो हम से बकरे तो फाइनली आम घर पहुंची गलु बहुत ही एंटरटेनिंग आ मजादार ट्रिप थी वर्षार पूरा बहुत मजा मस्ती गलु सी बीच रे तो एमती मजादार वीडियो देखने आम चैनल को लाइक शेयर सब्सक्राइब करने को जमा भी भूलिवे तो बाय बाय लव यू बहुत जोर वर्षा मुझे घर भितर को पड़े आज भिड बनई पारिनी तो लव यू ऑल।